ಬಗ ಬೇಕ ಬಂಕ ಬಗ ಬಗ ಬಾಪ ಬೇಕ ಬಂಕ ಬಗ ಬೇಕ ಬಂಕ ಬಗ ಬಾಪ ಬೇಕ ಬಂಕ ಬಗ ಬೇಕ ಬಂಕ ಬಗ ಬಾಪ ಬೇಕ ಬಂಕ नमस्कार मुंकर आर्जे रमेश आप समस्त स्वागत करुच्छी स्मार्ट ओडिया शो को निश्चित भाव आपण मैंने जानते जितेबाला स्मार्ट ओडिया शो आरंभ हुए माने आम सहित जड़े स्मार्ट अतिथि था तेज आज आम सहित जो स्मार्ट अतिथि जनक अच्छा से हूँ जड़े कैंसर सर्वाइवर ता सहित से जड़े समाजसेवी ता सहित से जड़े हूँ मोटिवेशनल स्पीकर सी आउ कहीं नुहत सी हूँ विजय लक्ष्मी कर मैडम मैडम नमस्कार नमस्कार स्मार्ट ओडिया शो को आपको स्वागत धन्यवाद एका सांगे एत सब जिनस कमी करती आप जो एक्चुअली मो जीवन गोटे संघर्षमय जीवन संघर्षमय जीवन को नॉर्मल लाइफ को आने निजी सब व्यस्त रखा चाहे मो घर काम सहित छुआ को देखाभाल करने सहित मुझे जिनसे निजी नियोजित करे जेहेतु जो निजे कैंसर फाइटर मुझे जाणी कैंसर के कष्ट पड़े तो मुझे मो लाइफ देखी बहुत गुड जिन जो आप प्रथम जान लें ब्लड कैंसर बोली समय कमी मुझे कह डरी नी बोली मीछ मुझ डरुले प्रथम जिते कही मोर एक्चुअली 2008 मसीहा जुलाई 22 तारीख में मोर ब्लड रिपोर्ट आसला जो मो कैंसर मोर ब्लड कैंसर है AML एक्यूट मायलोइड ल्यूकेमिया तापर आम बम्बे जाइलु बम्बे डॉक्टर सां कथबार्ता होलु से कही एक्चुअली जब सर्टन ट्रीटमेंट अच्छे से गुड़ा जब न कर यूजुअली ये बहुत फास्ट ग्रो करे से कैंसर टाइप अफ कैंसरटा सेटार बहुत कम समय मानने लाइफ अच्छी बोली अबियसली मुझे भाविली जितके समय अच्छी मो पाखे फाइट करी सहित आ चेष्टा करी अधिक दिन बचापी डाक्टर जहाँ कहले खाली शुणिले हेनी निजर मन को स्ट्रंग करने पड़ बचार गोटे इच्छा थी तुम कि गोटे टार्गेट रख लाइफ ताहले जेको खाली कैंसर नुहे जेकोसी बड़ रोग रू भी ये ताको हरे नॉर्मल भाव जीवन जापन करें जो कथी कहते हैं सहज भाव कहते कि अंतर भितर बहुत किसी कथ रही जाए आम जो पारती ना आपण माइंड रे भी सब गोटे जिनस चलु थे कैंसर सर्वाइवर कोठी ना कोठी चालू था तो से जिनस बाहर ऑलरेडी बाहरी सारी कि बाहर किसी समय लगे कमी कौन बाहर शुणु मोटिवेट हेली मैंने से मोर पु झी मैंने मोर बायोलोजिकल पु झी जो जन्म कला पु आउ झी से बड़ हो जाते पु जस्ट चाकरी करवा आरंभ करूला झी भी पूरा फाइनाल कलेज ईर हो जाता चाकरी करता वर्ष दु वर्ष भितर मोर गोटे छुआटा को मुझे लालन पालन करी दु वर्ष होता से जन्म रु अंध आ कथबार्ता कहीपारे चलाबुला कर सर्वल पैलसी थी तो सहीटा मोर टार्गेट था जे पिलाटा मुझे बचार अच्छे आते बहुत ठाकुर को कही मत आटलिस्ट दु वर्ष दे ए पिलाटा को मनीष कर दिए कम से कम से निजी एक्सप्रेस कर पारे मानने नॉर्मल जिनस कारण मो स्वामी सीना पैसा हेल्प करेंगे किंतु माँ स्नेहटा बहुत तार दरकार से जिनसटार जो बचार इच्छा मो पाखे थी ये पिलाटापी मुझे कहबीजे से मोर प्रेरणा मैंने देखी देखिक मुझे बचीगली माने से भितरे तार सेवा करमती नॉर्मल लाइफ लीड कर पार तार ओरिज तार जन्म कला माँ जे ताकू सिखेली गोटे स्पेशल चाइल्ड को केमती देखभाल करने को पड़े तार फिजिओथेरापी केमती दिया हाब तार स्पीच थेरापी केमती दिया हाब ए सब जिनस कहू करू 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 14 वर्ष हो गला माने आपण गोटे जीवन बंचिबार रास्ता खोजिले आउ जन को बंचिले आपण भी खुशी हेले सी भी खुशी हेले बहुत ही भल कथा मैम जमी जानी आपण ओडिशा भाषा संस्कृति परंपरा को लेकिन सब बेले आपण सहित ही थाए आपण बहुत भल भी पाती भाषा संस्कृति परंपरा को चिंताधारा कौट आसला क्या पाखर चिंताधारा नुहे मो मो माँ को मुझे भल पाए मो बापा माँ को भल पाए मुझ जो जगार जन्म हो बलांगीर मो जो ओरिजिनल आसी से जिला को भल पाए तो निज भाषा को भल पाइबा बहुत स्वाभाविक अपरे मो बापा आम मान को इंग्लीश मीडियम स्कूल मुझे पढ़ी थी वर्षे खंडे बापा ओडिया मीडियम को नहीं आसे केवल ओडिया पिला पढ़ले ही भल मनीष हे गोटे धारणा था आते मो बापा पाखु ही आम ओडिया एक्चुअली प्रेरणा मुझे पाई ओडिया निज भाषा को निजर संस्कृति को भल पाइबाटा मुझे सेठ कह आम पर सेमती है से गला ओडिया भल पाई ओडिया मुझे निजी भाभी निजे मुझे ओडिया किसी कम हो
तबे मैम वर्तमान समय रे हमें समाज रे जहा देखु छन वर्तमान रे युवा पीढ़ी ओडिया प्रति एते रुचि रखु नहंती जेंति हमें अगुरु ओडिया बही पढुतले ओडिया भाषा संस्कृति उपर हमर ज्ञान रहुतला भागवत टुंगी होतला किंबा हमें जेंति यात्रा हे जाऊ किंबा हमर जो कीर्तन हे जाऊ से सब सहित जड़ित रहुतले वर्तमान रे युवा पीढ़ी से सब प्रति माने टोटली माने आखी उठौ नहंती कि देखु नहंती यार मुख्य कारण कोन हे पर बोली आपन को लागुची ଏଇଟା ମୁଖ୍ୟ କାରଣ ତାଙ୍କ ପରିବାରର ତାଙ୍କ ପରିବାର ଯଦି ମାଆଟା ଅଭ୍ୟାସ କରାଇଥାନ୍ତା ଯେ ସେ ଯେଉଁ ମିଡ଼ିୟମ୍ ସ୍କୁଲରେ ବି ପଢ଼ନ୍ତୁ ନା କାହିଁକି ଆଜିକାଲି ଚାକିରି ଡିମାଣ୍ଡ ପାଇଁ ଇଂଲିଶ ଶିଖିବାକୁ ପଡ଼ୁଛି ସ୍ମାର୍ଟ ହେବା ବୋଲି ଭାବୁଛନ୍ତି ଲୋକ କାରଣ ବଡ଼ ବଡ଼ କମ୍ପାନୀମାନେ ଓଡ଼ିଆରେ ପଚାରନ୍ତିନି ଇଂଲିଶରେ ପଚାରନ୍ତି ତ ଠିକ୍ ଅଛି ସେଇଟା ପଢ଼ନ୍ତୁ କିନ୍ତୁ ନିଜର ଭାଷା ଯେଉଁଟା ନିଜର ସଂସ୍କୃତି ଯେଉଁଟା ନିଜର ସଂସ୍କାର ଯେମିତି ଆସିଲେ ସନ୍ଧ୍ୟାବେଳେ ଗୋଡ଼ ହାତ ଧୋଇକିରି ପ୍ରେୟାରଟା କରିବା ତା'ପରେ ପ୍ରାର୍ଥନା ଓଡ଼ିଆ ପ୍ରାର୍ଥନା କରିବା ସକାଳେ ଯଦି ସୁବିଧା ହେବ ଓଡ଼ିଆର କିଛି ସେମିତି ପ୍ରାର୍ଥନା ଶୁଣିବା ରେଡ଼ିଓରେ ଶୁଣନ୍ତୁ ୟୁଟ୍ୟୁବରେ ଶୁଣନ୍ତୁ ବା ଟିଭିରେ ଶୁଣନ୍ତୁ ସେଗୁଡ଼ାକ କଲେ ନା ଘରେ ଗୋଟେ ଓଡ଼ିଆର ଆଟ୍ମୋସ୍ଫିୟର ଆସିବ ଆଉ ଆମର ଯେଉଁ ଆପଣ ଦେଖନ୍ତୁ ମାନେ ମୁଁ ନିଜେ ନିଜ ଇଏରୁ କହୁଛି ଅଭିଜ୍ଞତାରୁ କହୁଛି ମୋ ପୁଅ ଝିଅଙ୍କ ଅଭିଜ୍ଞତା ମୋ ପୁଅ ବାହାରେ ପଢ଼ି ଫରେନ୍ରେ ଚାକିରି ମାନେ ଫରେନ୍ରେ ସେ ପଢ଼ିଛି ବି ମାନେ ଟୁଏଲ୍ଥ ପରେ ସେ ବାହାରେ ପଢ଼ିଛି କିନ୍ତୁ ସେ ଯେତେବେଳେ ପୂଜା କରେ ଶିବରାତ୍ରି ହେଉ ଯେଉଁ ପୂଜା ହେଉ ଆମେ ଯେତେବେଳେ ହେଉ ମାନେ ସେ ତା ଘରେ ନିଶ୍ଚୟ ମନ୍ଦିରଟେ ରଖିବେ ମୋ ଝିଅ ଆମେରିକାରେ ଅଛି କିନ୍ତୁ ନିଶ୍ଚୟ ଆମର ସେଇ ଯେଉଁ ଜିନିଷ ଆମ ମନ୍ଦିରରେ ନିଶ୍ଚୟ ଜଗନ୍ନାଥଙ୍କ ଫଟୋ ଥିବ କାରଣ ଆମେ ଯେତେ ଅନ୍ୟ ଜିନିଷକୁ ଯାଉ ବାହାରେ ଯାଇକି ଯେତେ ଅନ୍ୟ ରାଜ୍ୟକୁ ଯାଇକି ଯେତେ ଅଲଗା ଅଲଗା ଟେମ୍ପୁଲ୍ ଗଲେ ବି ମନ୍ଦିର ଗଲେ ବି ଆମ ପାଇଁ ଆମ ଜଗନ୍ନାଥ ସବୁଠୁ ବଡ଼ ସେଇଟା ତ ଆମେ ଆମେ ଏଠି ଶିଖିଛୁ ନା ଆମେ କେବେ ବି ତାଙ୍କୁ ତାଙ୍କ ସଂସ୍କୃତି ମାନେ ନିଜ ସଂସ୍କୃତିକୁ ଭଲ ପାଇବା ମାନେ କ'ଣ ଘରୁ ଶିଖନ୍ତି ପିଲା ଇଂଲିଶ କୁହନ୍ତୁ କିଛି ଅସୁବିଧା ନାହିଁ କିନ୍ତୁ ଓଡ଼ିଆକୁ ହେୟା କରିବା କଥା ନୁହେଁ ମୂଳଦୁଆଟା ଆମର ଠିକ ହେବା ଆମ ମୂଳଦୁଆଟା ହିଁ ଠିକ୍ ରହିବାର ଅଛି ଆମ ପରିବାରରୁ ସେଇଟା ଶିଖାଇବେ ସେଇଟା ବାପା ମାଆ ଶିଖାନ୍ତି ବେଶିକରି ମାଆ ଶିଖାଏ ଆଜ୍ଞା ତେବେ ମ୍ୟାମ୍ ଆପଣ ଜଣେ କ୍ୟାନ୍ସର ସର୍ଭାଇଭର ଆପଣ ଜୀବନ ଯୁଦ୍ଧରେ ନିଶ୍ଚିତ ଭାବେ ମୁଁ ତ କହିବି ଆପଣ ଜିତିଛନ୍ତି ଆଗକୁ ମଧ୍ୟ ଜିତିବେ କିନ୍ତୁ ଏମିତି ଅନେକ କ୍ୟାନ୍ସର ପେସେଣ୍ଟ ଅଛନ୍ତି ଯେଉଁମାନେ ଜାଣୁଛନ୍ତି କି ଯଦି ମୋତେ କ୍ୟାନ୍ସର ହେଇଗଲା ତା'ପରେ ତାଙ୍କ ମନୋବଳ ଭାଙ୍ଗି ଯାଉଛି କେଉଁଠି ନା କେଉଁଠି ସେମାନେ ହାର ମାନିଯାଉଛନ୍ତି ତ ବର୍ତ୍ତମାନ ଆମ 91.9 ସିଦ୍ଧାର୍ଥ FM ମାଧ୍ୟମରେ ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି ଶୁଣୁଛନ୍ତି ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ଆପଣଙ୍କ ମେସେଜ୍ କ'ଣ ରହିବ ମୋର ମେସେଜ୍ କ'ଣ ସେମାନେ ମୋତେ ଆଗ ଦେଖନ୍ତୁ ସେମାନେ ଦେଖନ୍ତୁ ମୋତେ ବି ମାନେ ଡକ୍ଟର କହିଥିଲେ ବହୁତ କମ୍ ସମୟ ବଞ୍ଚିବ ବୋଲି ମୁଁ କିନ୍ତୁ 14 ବର୍ଷ ହେଲା ବଞ୍ଚିଛି 2008 ମସିହାରୁ ଆଜି ହେଲାଣି 2022 ମସିହା 14 ବର୍ଷ ହେଲା ଜୁଲାଇ 22ରେ ମୋର ହେଇଥିଲା ଏଇଟା 2022 ନଭେମ୍ବର ହେଲାଣି ତ 14 ବର୍ଷ ହଁ ଲାଇଫ୍ଟା କ'ଣ ପେନ୍ଫୁଲ୍ ଟ୍ରିଟମେଣ୍ଟ ବେସିକାଲି କ୍ୟାନ୍ସର ଯେତେବେଳେ ଜଣାପଡ଼େ ସେତେ ତା ଆଗରୁ ଏତେ କଷ୍ଟ ନଥାଏ ଟ୍ରିଟମେଣ୍ଟଠାରୁ କଷ୍ଟଟା ଆରମ୍ଭ ହୁଏ କିନ୍ତୁ ଆମେ ସେଇଭଳି ଭାବରେ ଦେଖିବା ଆଜିକାଲି ଯାହାକୁ ଦେଖନ୍ତୁ ମାନେ ମୋ ବୟସର ଯାହାକୁ ଆପଣ ଦେଖିବେ ସମସ୍ତଙ୍କୁ କାହାର ଆଣ୍ଠୁ ରିମାଟିଜିମ୍ ଆଣ୍ଠୁ ଗଣ୍ଠି ଦରଜ ହେଉଛି କାହାର ହାଇ ବ୍ଲଡ୍ ପ୍ରେସର ଅଛି କାହାର ହାଇ ଡାଇବେଟିକ୍ସ ଅଛି ତ ଏଇଟା ଗୋଟେ ଲାଇଫ୍ ଷ୍ଟାଇଲ୍ ଡିଜିଜ୍ ଯେକୌଣସି ଅନ୍ୟ ସବୁ ଡିଜିଜ୍ ଭଳିଆ ଏଇଟା ଗୋଟେ ଡିଜିଜ୍ ବାକି ମରିଯିବିଟା କ'ଣ ସମସ୍ତେ ଜନ୍ମ ହେଲା ମାନେ ହିଁ ମରିବ ମୃତ୍ୟୁ ମଧ୍ୟ ଅଛି ନିଶ୍ଚିନ୍ତ ଆଉ ତା ପାଇଁ ଆଗରୁ ଛାନିଆ ହେଇକିରି ରହିବାର କିଛି ଦରକାର ନାହିଁ କି କ୍ୟାନ୍ସର ହେଇଗଲେ ଯେ ମୁଁ କ'ଣ ପାପ କରିଥିଲି ମୋତେ କାହିଁ ହେଲା କାହିଁ ଡାଇବେଟିକ୍ ପେସେଣ୍ଟ ତ ଭାବୁନି ଯେ ମୁଁ କ'ଣ ପାପ କରିଥିଲି ମୋତେ ହେଲା ଆମର ଇଏ ବ୍ଲଡ୍ ପ୍ରେସର ଯେଉଁମାନଙ୍କର ଅଛି ହାଇ ବ୍ଲଡ୍ ପ୍ରେସର ସେମାନେ ତ ଭାବୁନାହାନ୍ତି ତ ସେମିତି ଭଳିଆ ଏଇଟା ଗୋଟେ ଡିଜିଜ୍ଟେ ଏହାକୁ ନର୍ମାଲ୍ ଭାବରେ ଡିଜିଜ୍ ଭାବରେ ନିଅନ୍ତୁ ଯଦି ଡକ୍ଟରର କଥା ମାନିବେ ଡାକ୍ତର ଯାହା ଖାଲି ଖାଇବା ମେଡ଼ିସିନ୍ ଖାଇଦେଲେ ହେବନି ସେ କୁହନ୍ତି ଯେମିତି ୟୋଗା କରିବା ଯେଉଁଟା ଆମର ଗୋଟେ ବହୁତ ଭଲ ପ୍ରାଣାୟାମ କରିବା ସୁସ୍ଥ ଖାଇବା ଖାଇବା ଘରେ ଫ୍ରେଶ୍ ରନ୍ଧା ହେଇଥିବ ଖାଇବ ସନ୍ତୁଳିତ ଖାଦ୍ୟ ଖାଇବ ସେଇଟାର ଆଉ ଗୋଟେ ନିଜ ଜୀବନଶୈଳୀଟାକୁ ଯଦି ଇଏ କରିବ ତାହେଲେ କ୍ୟାନ୍ସର କାହିଁକି ଯେକୌଣସି ଡେଡ଼ଲି ଡିଜିଜ୍କୁ ଆପଣ ୱିନ୍ କରିପାରିବେ ମୁଁ ତାର ଉଦାହରଣ ଗୋଟେ ସେମାନେ ମୋ ଭଳିଆ ବହୁତ ଜଣ ଅଛନ୍ତି ସମାଜରେ ଯେଉଁମାନେ ବହୁତ ବର୍ଷ ହେଲା 20-22 ବର୍ଷ ହେଇକି କ୍ୟାନ୍ସର ହେଲା ପରେ ବି ବଞ୍ଚିଛନ୍ତି ଆଉ ବହୁତ ଲୋକ ଅଛନ୍ତି ପୁରା ସୁସ୍ଥ ସବଳ ହଠାତ୍ ହାର୍ଟ ଆଟାକ୍ ହେଇଯିବ ଚାଲିଯାଉଛନ୍ତି ତ ମୃତ୍ୟୁଟା କିଛି କହିହେବନି ଆଉ ମରିଯିବି ବୋଲି ଭାବିକିରି ଭାଙ୍ଗି ପଡ଼ିବାର କିଛି କାରଣ ନାହିଁ ନିଶ୍ଚିତ ଭାବେ ଖୁବ୍ ସୁନ୍ଦର କଥା କହିଲେ ୟା ସହିତ ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିଛି ଆପଣ ସ୍ୱ ଇଚ୍ଛାରେ କୌଣସି ଅର୍ଗାନାଇଜେସନ୍ ସହିତ ଆପଣ ଜଡ଼ିତ ନାହାନ୍ତି ଯେତେବେଳେ ଯାହାକୁ ଦରକାର ହୁଏ ଆପଣ ସାହାଯ୍ୟ କରନ୍ତି ଆଜ୍ଞା ଯେକୌଣସି ମାଧ୍ୟମରେ ସେ ଟଙ୍କା ହଉ କିମ୍ବା ଜିନିଷପତ୍ର ହଉ ଆପଣ ସେବା କରନ୍ତି ଆଜ୍ଞା ତ ସମାଜ ସେବା କରିବା ପାଇଁ ଆପଣଙ୍କୁ କାହିଁକି ଇଚ୍ଛା ହେଲା ସେଟା ଆଗେ ମୁଁ କହିବି ମୋ ବାପାଙ୍କଠୁ
ମାନେ ମୋ ବାପା ଆମ ଘରେ ଯେଉଁମାନେ କାମ କରନ୍ତୁ କରୁଥିଲେ ଅଫିସରେ ପିଅନ ହୁଅନ୍ତୁ ଯାଆନ୍ତୁ ତାଙ୍କ ପିଲାମାନଙ୍କୁ ଟିକେ ପଢ଼ିବା ପାଇଁ ସାହାଯ୍ୟ କରୁଥିଲେ ଘରେ ଯେଉଁମାନେ କାମ କରନ୍ତି ତାଙ୍କୁ ବହୁତ ଆକ୍ଚୁଆଲି ବଡ଼ ବଡ଼ ଅଫିସରଙ୍କର ପିଲାମାନେ ବହୁତ ହେୟ ଦେଖିକି ଦେଖନ୍ତି ମୋ ବାପା ମାଆଙ୍କୁ ମୁଁ କେବେ ଦେଖିନି ସେମାନଙ୍କୁ ହେୟ କରିକି କଥାବାର୍ତ୍ତା କରିବା ପାଇଁ ଆଉ ଛୋଟ ଛୋଟ ଜିନିଷ ଗଲୁ ପାଣି ଗୋଟେ ଗ୍ଲାସ୍ ଆଣିଲୁ ବାପା ମନା କରନ୍ତି ସେଇଟା ଆମ ଘରେ ସେ ପରିସ୍ଥିତିରେ ପଡ଼ି କାମ କରୁଛୁ ବୋଲି ପାଣି ଗୋଟେ ଗ୍ଲାସ୍ ତୁ ଆଣିପାରିବୁ ନିଜେ ପିଇପାରିବୁ ଜୋତାଟା ସେଠି ନେଇକି ରଖିପାରିବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ନିଜେ ନିଜେ କାମ କର କାରଣ ସେମାନଙ୍କର ବି ସମ୍ମାନ ଅଛି ଆତ୍ମସମ୍ମାନ ସେମାନେ ପରିସ୍ଥିତିରେ ପଡ଼ିକି କାମ ତ ଏଇ ଯେଉଁ ଜିନିଷର ଯେଉଁ ଇଏରୁ ମୁଁ ବଢ଼ି ବଢ଼ି ଆସିଥିଲି ସେଇଟା ମୁଁ କରୁଥିଲି ମାନେ କିଛି କିଛି କାମ ମୁଁ ସବୁବେଳେ କରି ଆସୁଥିଲି ଗଲା 25-30 ବର୍ଷ ହେଲା କିନ୍ତୁ ଯେତେବେଳେ ମୋର କ୍ୟାନ୍ସର ହେଲା ସେଇଟା ଗୋଟେ ମୋ ଜୀବନର ପଥ ବଦଳେଇ ଦେଲା ମୁଁ ସେତେବେଳେ ମୁଁ ମୃତ୍ୟୁକୁ ଏତେ ପାଖରେ ଦେଖିଲି ଯେ ସେତେବେଳେ ମୁଁ ଜାଣିଲି ମୁଁ ଗଲାବେଳକୁ ତ ଏତେ ଗହଣା ଏଗୁଡ଼ାକର କିଛି ମୂଲ୍ୟ ନଥାଏ ଆକ୍ଚୁଆଲି ଲୋକଙ୍କୁ ଆସ ଆଜି ଯଦି ମୁଁ ବଞ୍ଚିଛି ମୁଁ ଯେଉଁ ଯେଉଁମାନଙ୍କୁ ସାହାଯ୍ୟ କରିଛି ନିଃସ୍ୱାର୍ଥପର ଭାବରେ ଯେଉଁ ପିଲାମାନଙ୍କୁ ପାଠ ପଢ଼େଇଛି ମାନେ ଯେଉଁମାନଙ୍କୁ ମୁଁ ହାୟର ଷ୍ଟଡ଼ିଜ୍ ପଢ଼ିବା ପାଇଁ ପ୍ରେରଣା ଦେଇଛି ଯେଉଁ ଅନ୍ଧ ପିଲାଟାକୁ ବା ପୋଲିଓ ପେସେଣ୍ଟଟାକୁ ବା କିଏ ରାସ୍ତାରେ ଯାଉଥିବ ତାକୁ ଡାକିକିରି ସାହାଯ୍ୟ କରିଛି ବା କାହାର କିଏ ଏସିଡ଼ାଟା ସର୍ଭାଇଭର୍ ଅଛି ତା'ର ଆଖି ଦେବା ପାଇଁ ଯେଉଁଗୁଡ଼ାକ ମୁଁ ମନରୁ କରିଛି ଆଖି ଦୃଷ୍ଟିଶକ୍ତି ଫେରାଇବା ପାଇଁ ଏଗୁଡ଼ାକ ସବୁ ମୁଁ କରିଛି ସେଟାର ପ୍ରେରଣା ନୁହେଁ ଆକ୍ଚୁଆଲି ଜୀବନରେ ଯଦି ଯେଉଁ କଷ୍ଟ ଆଉ ପେନ୍ଫୁଲ୍ ଲାଇଫ୍ ନା ବହୁତ ଜିନିଷ ଶିଖାଇ ଦିଏ ସେତେବେଳେ ଆପଣ ଜାଣିବେ ଯେ ପ୍ରକୃତରେ ଜୀବନର ମୂଲ୍ୟ କ'ଣ ଲାଇଫ୍ର ଯେଉଁ ମିନିଂସଟା ସେମାନେ ଦେଖିବେ ମାନେ ଭଲ ମଣିଷଟା ହେଲେ ଆପଣ ଗଲାପରେ ବହୁତ ଲୋକ ଆପଣଙ୍କୁ ମନେ ରଖିବେ ଆପଣଙ୍କ ଦେହ ଖରାପ ହେଲେ ବହୁତ ଲୋକ ଆପଣଙ୍କ ପାଇଁ ଦୀପ ଜଳାଇବେ ବହୁତ ଲୋକ ଆପଣଙ୍କ ପାଇଁ ପ୍ରେୟାର୍ କରିବେ ମେ ବି ସେମାନଙ୍କର ଭଲ ପାଇବା ଆଉ ସେମାନଙ୍କ ଯେଉଁ ସାଇଲେଣ୍ଟଲି ମୋ ପାଇଁ ପ୍ରେୟାର୍ କରନ୍ତି କାରଣ ବହୁତ ଜଣଙ୍କୁ ମୁଁ ସାହାଯ୍ୟ କରୁଛି ଯେଉଁମାନଙ୍କ ପରେ ମୁଁ ଆଉ କେବେ କଣ୍ଟାକ୍ଟ ରଖିନି ତ ମୁଁ ଭାବୁଛି ସେଇ ଜିନିଷଟା ବୋଧେ ମୋତେ ସେମାନଙ୍କ ପ୍ରାର୍ଥନା ପାଇଁ ବୋଧେ ମୁଁ ଆଜି ଯାଏ ବଞ୍ଚିଛି ଆଉ ସେଇଟା ମୋର ପ୍ରେରଣା ତେବେ ମ୍ୟାମ୍ ନିଶ୍ଚିତ ଭାବେ ଅନେକ କିଛି କଥା ମୁଁ ଆପଣଙ୍କ ପାଖରୁ ଜାଣିଲିଣି ଆଉ ତେବେ ଗୋଟିଏ କଥା ଏଠି ପଚାରିବା ପାଇଁ ଚାହିଁବି ଜଣେ ଓଡ଼ିଆ ଭାବେ କେତେ ଗର୍ବ କରନ୍ତି ଆପଣ ମୁଁ ବହୁତ ଗର୍ବ କରେ ଆକ୍ଚୁଆଲି ମୁଁ ବହୁତ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ମାନଙ୍କୁ ଯେତେବେଳେ ଯାଏ ଆଜ୍ ଏ ସ୍ପିକର୍ ହେଇକିରି ତାପରେ ଯେଉଁ ଅଲଗା ଅଲଗା ଚ୍ୟାନେଲ୍ ମାନେ ମୋତେ ଡାକନ୍ତି ମାନେ ଓଡ଼ିଆ ଚ୍ୟାନେଲ୍ ଅଲଗା ଚ୍ୟାନେଲ୍ ମାନେ ଡାକନ୍ତି ବା ଅଲଗା ଅର୍ଗାନାଇଜେସନ୍ ମାନେ ଯେତେବେଳେ ମୋତେ ଡାକନ୍ତି କଥା ହେବା ପାଇଁ ମୁଁ ସବୁବେଳେ ତାଙ୍କୁ କହେ ଯେ ମୁଁ ଓଡ଼ିଆରେ କଥା କହିପାରିବି କି କାରଣ ଓଡ଼ିଶା ଭିତରେ ଯେତେବେଳେ କୌଣସି ମିଟିଂରେ ମୁଁ ଯାଏ ସେଠି ମେଜରିଟି ଲୋକ ମୋର ଯେଉଁମାନେ ଶୁଣନ୍ତି ଶ୍ରୋତା ସେମାନେ ସେ ଓଡ଼ିଆ ଥାଆନ୍ତି ଆଉ ଟିକିଏ ନିମ୍ନ ପରିବାରର ଥାଆନ୍ତି ମାନେ ମୁଁ ନିମ୍ନ ତ କହିବିନି ହଁ ଟିକିଏ ଅଣ୍ଡର୍ ପ୍ରିଭିଲେଜ୍ ଭଳିଆ ସେଇମାନଙ୍କ ପାଖରେ ହିଁ ମୋର ବେଶୀ କାମ ଥାଏ ଆଉ ସେମାନଙ୍କୁ ଯଦି ମୁଁ କିଛି ବାର୍ତ୍ତା ଜଣାଇବାକୁ ଚାହିଁବି ଯେମିତି ଆପଣ କହିଲେ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ମୁଁ ତ ଏଜୁକେଟେଡ଼୍ କ୍ୟାନ୍ସର ହାଇ ପ୍ରୋଫାଇଲ୍ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ କଥା କୁହେନି ମୁଁ କୁହେ ଯେଉଁମାନେ ବହୁତ ଡରିଯାଆନ୍ତି ହେଲେ ମୋ ପାଇଁ ପଇସା ନେଇ କେତେ ଖର୍ଚ୍ଚ ହେବ ସେଇ ଶ୍ରେଣୀୟ ଲୋକଙ୍କ ପାଇଁ ମୁଁ ଯାହା କହେ ସେମାନେ ବୁଝିବାର ଅଛି ସେମାନଙ୍କ ହୃଦୟକୁ ଜାଣିବାର ଅଛି ବା ସେମାନଙ୍କୁ ମୁଁ ଭଲ ଭାବରେ ବୁଝାଇ ପାରିବାର ଅଛି ଆଉ ନିଜର କାହାଣୀ ମୁଁ କହେ ତ ନିଜର ଜିନିଷଟା ଯେତେବେଳେ କହିବା ମଣିଷଟେ ନିଜ ମାତୃଭାଷାରେ ହିଁ ସବୁଠୁ ବେଶୀ କମ୍ଫର୍ଟେବୁଲ୍ ହେବ ମୁଁ ସେଇଥିପାଇଁ ଓଡ଼ିଆରେ ହିଁ କୁହେ ଆଉ ମୋତେ କେବେ ବି ଖରାପ ଲାଗେନି କାରଣ ମୁଁ ଇଂଲିଶ୍ରେ ସତ କହୁଛି ଇଂଲିଶ୍ରେ ମୁଁ ଏତେ କମ୍ଫର୍ଟେବୁଲ୍ ନୁହେଁ ମୁଁ ଯେହେତୁ ଓଡ଼ିଆ ମିଡ଼ିୟମ୍ ସ୍କୁଲ୍ରୁ ପାଠ ପଢ଼ିଛି ସେଥିପାଇଁ ମୁଁ ଇଂଲିଶ୍ରେ କମ୍ଫର୍ଟେବୁଲ୍ ନୁହେଁ କିନ୍ତୁ ମୁଁ ଆପଣଙ୍କୁ କହିବି ଯେଉଁ ସାଙ୍ଗମାନେ ମୋର ଇଂଲିଶ୍ରେ କଥା ହୁଅନ୍ତି ବା ଇଂଲିଶ୍ ବ୍ୟାକ୍ଗ୍ରାଉଣ୍ଡରୁ ଆସିଛନ୍ତି ସୋ କଲ୍ଡ ହାଇ ପ୍ରୋଫାଇଲ୍ରୁ ଆସିଛନ୍ତି ସେମାନେ ଯେତେବେଳେ ଅଡ଼ିଏନ୍ସ ଥାଆନ୍ତି ସେମାନଙ୍କ କମ୍ପାନୀରେ ଯାଇକି ମୁଁ ଭାଷଣ ଦେବାକୁ ଯାଏ ଆଉ ଓଡ଼ିଆରେ ହିଁ ଭାଷଣ ଦିଏ ତ ତାହେଲେ ମୁଁ କାହିଁକି ନିଜକୁ ଭାବିବି ଯେ ମୁଁ ଓଡ଼ିଆ ପାଇଁ କିଛି କମ୍ ଆଉ ସେମାନେ ଇଂଲିଶ୍ରେ କହୁଛନ୍ତି ବୋଲି କିଛି ଅଧିକା ସେମାନେ ମୋ ଫ୍ରଣ୍ଟରେ ବସନ୍ତି ମୁଁ ତାଙ୍କ ସାମ୍ନାରେ ଥାଏ ତାଙ୍କ ମ୍ୟାନେଜର୍ ଡାଇରେକ୍ଟର ମୋତେ ଫୁଲ ତୋଡ଼ା ଦେଇକି ରିକ୍ୱେଷ୍ଟ କରନ୍ତି କହିବା ପାଇଁ ତ ମୁଁ କିଛି ଭାଷାଟା କିଛି ବଡ଼ ଜିନିଷ ନୁହେଁ ତମେ ମାନେ କେଉଁଠୁ ଆସିଛ କ'ଣ ଭାଷା ନୁହେଁ ତ କେଉଁ ଜାଗାରେ ପହଞ୍ଚି ପାରୁଛ କ'ଣ କାମ କରିଛ ମୋତେ କ'ଣ ପାଇଁ ଲୋକ ଡାକିଛନ୍ତି ମୋ ପାଖରେ ସେମିତି କିଛି ଥିବ ନା ମୁଁ ସେତିକି ଆଉ ସେଇଠି କରିବା ପାଇଁ ମୁଁ ଜୀବନରେ ବହୁତ ତ୍ୟାଗ ବି କରିଛି ତେବେ ନିଶ୍ଚିତ ଭାବେ ମ୍ୟାମ୍ ଆପଣଙ୍କ ବିଷୟରେ ଅନେକ କିଛି କଥା ଜାଣିଲି ଆପଣଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିଲି ଆପଣ କେମିତି କ୍ୟାନ୍ସରକୁ ସର୍ଭାଇଭ୍ କରୁଛନ୍ତି ସେ ବିଷୟରେ ଜାଣିଲି ତେବେ ମ୍ୟାମ୍ ଏଇଠୁ ଟିକେ ବାହାରିବା ଆମର ଗୋଟେ ସେଗମେଣ୍ଟ ରହିଛି ରାପିଡ୍ ଫାୟାର ଆପଣ ରେଡ଼ି ତ ହଁ ତେବେ ମ୍ୟାମ୍ ପଚାରିବା ପାଇଁ ଚାହିଁବି ଆପଣଙ୍କୁ ଭେଜ୍ ଅଧିକ ଭଲ ଲାଗେ ଖାଇବା ପାଇଁ ନା ନନ୍ଭେଜ୍ ମୁଁ ଭେଜିଟେରିଆନ୍ ମ୍ୟାମ୍ ଆପଣଙ୍କର ଫେଭରେଟ୍ କଲର୍ କ'ଣ ରେଡ୍ ନାଲି କଲର୍ ତେବେ ମ୍ୟାମ୍ ଆପଣ ଜାଣିଛନ୍ତି ଆମେ ଡେ ଟୁ ଡେ ଲାଇଫ୍ରେ ଓଡ଼ିଆ ସହିତ ବର୍ତ୍ତମାନ ଅନେକ ଇଂଲିଶ ୱାର୍ଡ଼ ମଧ୍ୟ ୟୁଜ୍ କରୁଛନ୍ତି ତେବେ ସେମିତିକା କିଛି ଆପଣଙ୍କୁ ମୁଁ ଇଂଲିଶ ୱାର୍ଡ଼ କହିବି ତାହାର ପ୍ରକୃତ ଓଡ଼ିଆ ଆପଣ ମୋତେ ବୁଝେଇ କହିବେ ମ୍ୟାମ୍ ଚେୟାର୍ରେ ବସିଛନ୍ତି ଚେୟାର୍ରେ ଓଡ଼ିଆ ଚୌକିରେ ବସିଛି ମ୍ୟାମ୍ ଟେବୁଲ୍ରେ ଓଡ଼ିଆ ଟେବୁଲକୁ ଟେବୁଲ୍ ମେଜ କହନ୍ତି ଆଉ ତେବେ ମ୍ୟାମ୍ ଏଠି ପଚାରିବା ପାଇଁ ଚାହିଁବି ସାଇକେଲରୁ ଓଡ଼ିଆ ସାଇକେଲକୁ ତ ସାଇକେଲ କୁହାଯାଏ ସୁନଗାଡ଼ି ସୁନଗାଡ଼ି ଓକେ ତେବେ ମ୍ୟାମ୍ ଯେମିତି ମୁଁ କହିଥିଲି ଆପଣ ଯଦି ଭୁଲ ଭାଲ କୁହନ୍ତି ତାହେଲେ ଆପଣଙ୍କୁ ଗୋଟେ ପନିସମେଣ୍ଟ ମିଳିବ ଆପଣ ତ ଭୁଲ ଭାଲ କହିଛନ୍ତି ଗୋଟେ ସୁଇଟ୍ ବାଲା ପନିସମେଣ୍ଟଟେ ଦେବି ଆପଣ ଓଡ଼ିଆ ଘରର ବୋହୂ ଝିଅ ମଧ୍ୟ ତେବେ ମ୍ୟାମ୍ ହୁଳହୁଳି ତ ପକାଇବା ପାଇଁ ନିଶ୍ଚିତ ଭାବେ ଆପଣଙ୍କୁ ଆସୁଥିବ
ହୁଳହଳ ଟିକେ ପକାନ୍ତୁ। ତେବେ ମ୍ୟାମ୍ ବର୍ତ୍ତମାନ ସମୟ ହେଇଯାଇଛି ଟଙ୍ଗ ଟ୍ୱିଷ୍ଟରର। ଗୋଟିଏ ଲାଇନ୍ଟେ ମୁଁ କହିବି ଆପଣଙ୍କୁ, ତାକୁ ଥ୍ରୀ ଟାଇମ୍ସ କହିବା ପାଇଁ ପଡ଼ିବ। ବଗ ବେକ ବଙ୍କା ବଗ ବାପା ବେକ ବଙ୍କା, ଏ ଲାଇନ୍ଟିକୁ ଆପଣ ତିନି ଥର କହିବେ ପୁରା ସ୍ପିଡ଼୍ରେ। ବଗ ବେକ ବଙ୍କା ବଗ ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା ବଗ ବାପା ବେକ ବଙ୍କା। ତେବେ ନିଶ୍ଚିତ ଭାବେ ମ୍ୟାମ୍ ବହୁତ ହି ଭଲ ଲାଗିଲା ଆପଣଙ୍କ ସହିତ ଆଜି କଥାବାର୍ତ୍ତା ହେଇକି, ଆପଣଙ୍କ ବିଷୟରେ ଅନେକ କିଛି କଥା ଜାଣିକି। ତେବେ ଆଜି ଆପଣ ଆମ ସ୍ମାର୍ଟ ଓଡ଼ିଆ ଶୋର ଅତିଥି, କ'ଣ କହିବା ପାଇଁ ଚାହିଁବେ? ସ୍ମାର୍ଟ ଓଡ଼ିଆ ଶୋ ଏଇଟା ଗୋଟେ ବହୁତ ଭଲ, ମାନେ ଦେଖନ୍ତୁ ଆଜିକାଲି ଯେତେବେଳେ ଲୋକ ବେଶୀରୁ ବେଶୀ ନିଜ ଭାଷାରୁ, ମାନେ ଖାଲି ଓଡ଼ିଆ ନୁହେଁ, ନିଜ ଭାଷାରୁ ଦୂରେଇ ଦୂରେଇ ରହୁଛନ୍ତି, ଅନ୍ୟ ଜିନିଷକୁ ବେଶୀ ପ୍ରମୋଟ୍ କରୁଛନ୍ତି, ସେଇ ଇଏରୁ ଆପଣଙ୍କର ଯେଉଁ ଏଇ ପ୍ରୟାସଟା ସ୍ମାର୍ଟ ଓଡ଼ିଆ ପ୍ରୟାସଟା ବହୁତ ଭଲ ଲାଗୁଛି। ଏଥିପରେ ବହୁତ ଗୁଡ଼େ କେବଳ ସମାଜସେବୀ ନୁହନ୍ତି, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନେ ସବୁ ନ୍ୟାସନାଲ୍ ଲେବୁଲ୍, ସେମାନେ ସମସ୍ତେ ବାହାରକୁ ଆସିପାରୁନାହାନ୍ତି, ନିଜ ନିଜ ଇଏରୁ ଯେଉଁମାନେ କରୁଛନ୍ତି ସେମାନେ ଏତେ ବାହାରକୁ ଆସିପାରୁନାହାନ୍ତି। ଆପଣ ଏଇଟା ଡାକିକିରି ବିଭିନ୍ନ ଲୋକମାନଙ୍କୁ, ମୋତେ ତ ଡାକିକିରି କଥା ହେଲେ ମୋତେ ବହୁତ ଭଲ ଲାଗିଲା, ମୋତେ ବହୁତ ଗର୍ବ ବି ହେଲା ଯେ ଯାହା ହଉ ମୁଁ ସେମିତି ଗୋଟେ କିଛି କରିପାରିଛି ଯାହାଫଳରେ କି ଆପଣ ଜଣେ ସ୍ମାର୍ଟ ଓଡ଼ିଆର ଅତିଥି ଭାବରେ ମୋତେ ଡାକିଛନ୍ତି, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ଗୋଟେ ବହୁତ ଭଲ ପ୍ରୟାସ ମୋର ଶୁଭେଚ୍ଛା, ଆଉ ଏଇଟା ଆହୁରି ଅଧିକାରୁ ଅଧିକା ଉନ୍ନତି କରୁ, ଆଉ ଏଇଟା ବହୁତ ପପୁଲାର ହଉ, ସେଥିପାଇଁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ବି ଜଣାଉଛି। ମ୍ୟାମ୍ ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ, ଧନ୍ୟବାଦ। ତେବେ ଫ୍ରେଣ୍ଡ୍ସ, ଆଜି ତ ସମୟ ହେଇଗଲାଣି, ଆପଣଙ୍କର ରମେଶକୁ ଦିଅନ୍ତୁ ବର୍ତ୍ତମାନ ବିଦାୟ। ଆଉ ଜଣେ ସ୍ମାର୍ଟ ଅତିଥିଙ୍କ ସହିତ ଖୁବ୍ ଶୀଘ୍ର ହାଜିର ହେଇଯିବି ସ୍ମାର୍ଟ ଓଡ଼ିଆ ଶୋରେ। ସେତେବେଳେ ପର୍ଯ୍ୟନ୍ତ ଟ୍ୟୁନ୍ କରିକି ରଖିଥାନ୍ତୁ 91.9 ସିଦ୍ଧାର୍ଥ FM, ଜମିକି କହୁଥାନ୍ତୁ ଖୁବ୍ ଜମିଲା। ରହିଲେ ଆଜ୍ଞା, ନମସ୍କାର।